ରାମ ହଉଛନ୍ତି 1 ନମ୍ବର ମୂର୍ଖ। ମନକୁ ଏ କଥାଟା ପାଇଲା। ଦ୍ୱିତୀୟ ମୂର୍ଖ କିଏ? ଦ୍ୱିତୀୟ ମୂର୍ଖ ପରା ରାବଣ। ବ୍ରାହ୍ମଣ ସନ୍ତାନ, କୁମର, ନୈଷ୍ଠିକ ବ୍ରାହ୍ମଣ, ଶ୍ରେଷ୍ଠ ବୈଜ୍ଞାନିକ, ଶ୍ରେଷ୍ଠ ଦାର୍ଶନିକ, 10 ମହାବିଦ୍ୟାକୁ ସାଧନ କରିଛି। ରାବଣକୁ ତ ମୂର୍ଖ କହିଦେଲେ। ରାବଣର ଗୋଟେ ପ୍ରକୃତି ଖରାପ ଥିଲା, ତା ମାଟା ହଉଛି ରାକ୍ଷସୀ। ସେଥିପାଇଁ ସମୟ ସମୟ ତାର ରାକ୍ଷସ କଳା ପ୍ରକାଶ ପାଏ। ଆଉ ଅନେକ ସମୟରେ ତାର ବ୍ରାହ୍ମଣ ଏବଂ ଦେବକଳା ତାଟେ ଅଛି। ସିଏ ହଉଛି ବୈକୁଣ୍ଠ ଦ୍ୱାରୀ ଜୟ। ତେଣୁ ରାବଣକୁ ତୁ କେମିତି ମୂର୍ଖ ବୋଲି କହୁଛୁ? ରାବଣ କେମିତି ମୂର୍ଖ? କେମିତି ସେଇ କଥା କୁହନ୍ତୁ ସାର୍। ଇଏ ଜାତ ମଣ୍ଡଳ ଭାର୍ଯ୍ୟା ହରଣେ ଜସ୍ତୁ ଏ ମୂର୍ଖ ଲଙ୍କ ରାଜନ। ମନ୍ଦୋଦରୀ ଭଳିଆ ସୁନ୍ଦରୀ ସ୍ତ୍ରୀଟା ଅଛି। 3 ପୁରରେ ମନ୍ଦୋଦରୀ ଭଳିଆ ସ୍ତ୍ରୀ ନାହିଁ। 3 ପୁରରେ ମନ୍ଦୋଦରୀ ଭଳିଆ ସୁନ୍ଦରୀ କେହି ନାହିଁ। ସୁନ୍ଦରୀ ସ୍ତ୍ରୀ ଆଣିକି ରଖିଲା। ସୀତା କିଏ ଜାଣିଛ? ସୀତା ଜନକ ନନ୍ଦିନୀ ସୀତା। ଇଏ ସୀତା ନିଜେ ରାବଣର ଦୁହିତା। ଭୁଲ କରିଦେଲା। ରାବଣର ଗୋଟେ ଲକ୍ଷ୍ୟ ଥିଲା, ସୀତା ହରଣ ରାବଣ ମରଣ। ସୀତାଙ୍କୁ ହରଣ କଲେ ରାବଣ ମରିବ। ରାବଣ ହଉଛି ବୈକୁଣ୍ଠ ଦ୍ୱାରୀ ଜୟ। ଇଏ ଜୟ ପୁଣି ତା ସ୍ଥାନକୁ ଫେରିଯିବ, ରାବଣ ମୁକ୍ତି ହବ। କିନ୍ତୁ ଏ ମର୍ତ୍ତ୍ୟରେ ସେ ଗୋଟେ କାଳିମା ରଖିଦେଇଗଲା। ତାର ଯୋଉ ଚରିତ୍ର ଦାଗ ଲାଗିଗଲା। କାହିଁକି ଦାଗ ଲାଗିଗଲା? ରାବଣ ଜାଣିପାରିଲାନି ଯୋଉ ସୀତାଙ୍କୁ ସେ ଚୋରି କଲା ସେ ସୀତା ହଉଛି ତା ଝିଅ। ପୁଣି ଆଶ୍ଚର୍ଯ୍ୟ ଠିକ କଥା। ଗୋଟେ ସୁନ୍ଦର ସ୍ତ୍ରୀ କି ଛାଡି, ମନ୍ଦୋଦରୀ କି ଛାଡି ସେ ସୀତାଙ୍କୁ ହରଣ କଲା। ଇଏ ତାର ଗୋଟିଏ ପ୍ରକାର ମୂର୍ଖତା। ଆଜି ଦ୍ୱିତୀୟ କଥାଟା କହିଲେ ସୀତା ତା ଝିଅ। ସୀତା କେମିତି ଝିଅ? ପଣ୍ଡିତେ ଇଏ ତ ପଣ୍ଡିତା କନ୍ୟା, ବ୍ରାହ୍ମଣୀ କନ୍ୟା। ଇଏ କହିଲେ ଶୁଣ ରାବଣ କଣ କହିଲା? ମଧ୍ୟ ଦିଗ୍ବିଜୟ କରିବା ପାଇଁ ରାବଣ ଦିଗ୍ବିଜୟ କରିବା ପାଇଁ ଦିଗ୍ବିଜୟ ସମୟ ରାବଣ କଣ ଦେଖିଲା? ଋଷି ମୁନି ମାନେ ଜଙ୍ଗଲ ପ୍ରଦେଶରେ ବସି ରାମ ରାମ ଭଜନ କରୁଛନ୍ତି। ରାବଣ ତା ଅନୁଚର ବର୍ଗଙ୍କୁ ପଠେଇଲା। ଅନୁଚର ଋଷି ମୁନି ମାନଙ୍କୁ କହିବ ମୋ ରାଜ୍ୟରେ ମାନେ 3 ପୁର ମଧ୍ୟରେ ରାବଣ ହଉଛି ତ୍ରିପୁରର ଶାସକ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରର ଅଧିପତି ଥିଲା ରାବଣ। ଇଏ 3 ପୁରକୁ ଶାସନ କରୁଥିଲା। ଋଷି ମୁନି ମାନଙ୍କୁ କହିବ ଆଜିଠାରୁ ଏ ରାମ ରାମ ପରିବର୍ତ୍ତେ ରାବଣ ରାବଣ ଭଜନ କରିବେ। ପଠାଇଛି ରାଜ୍ୟ ରାଜା ରାବଣ ଆମ୍ଭ। ରାଜ୍ୟର ରାଜା ରାବଣ ଆମକୁ ପଠେଇଛି। ତମେ ଖଜଣା ନ ଦବ ତାହେଲେ ତମେ ରାଜ୍ୟରୁ ବାହାରିଯିବ। ଏଠି ରହିପାରିବନି। କାହିଁ ରାବଣ ଭଜନ କର। ଯଦି ଭଜନ ନ କରିବ ଆମକୁ କର ଦିଅ। ତମ ଉପରେ ଟ୍ୟାକ୍ସ ଲାଗିଲା। ଋଷି ମୁନି ମାନେ ବସି ଚିନ୍ତା କଲେ କଣ ଖଜଣା ଦବା? ଆମେ ତ ଉଲଗ୍ନ, ଆମେ ତ ଅନାହାରୀ, ଆମେ ତ ପବନହାରୀ, ଆମେ ତ ରାମ ନାମ ଭଜନ କରୁଛୁ। ଆମ ପାଖରେ କଣ ଅଛି? ବାବା ତମେ ତ ଆମ ଭିତରେ ବଡ ବାବା। ଇଏ ତ ଏ କଥା କହିଦେଇ ଗଲେଣି ରାମ ନାମ ଖାଇକି ଆମେ ରାମ ନାମ
କୌଣସି ଜାଗାରେ ମାଂସ ନାହିଁ ଇଏ ଜାନୁ ପ୍ରଦେଶରେ ଟିକେ ଟିକେ ମାଂସ ଅଛି ମନୁଷ୍ୟର ସବୁ ଜାଗା ଭିତରେ ଜାନୁଟା ଟିକେ ମୋଟା ଟିକେ ମାଂସ ସେଇଠି ଥାଏ ଋଷିମୁନିମାନେ କଣ କଲେ ଜାନୁକୁ ଚିରି ଯେତେବେଳେ ଜାନୁକୁ ଚିରି ଦେଲେ ଜାନୁରେ ବୁନ୍ଦା ବୁନ୍ଦା ରକ୍ତ ବଡ କୁମ୍ଭ ଆଣିଲେ ସେ କୁମ୍ଭ ଭିତରେ ଟିକେ ଟିକେ ରକ୍ତ ରଖିଲେ ଏମିତି ଟିକେ ଟିକେ ରକ୍ତ ରଖି ରଖି ସେ କୁମ୍ଭରେ ଯେତେବେଳେ ଅର୍ଧ କୁମ୍ଭ ଭଳି ରକ୍ତ ହେଇଗଲା ଅନୁଚର ମାନଙ୍କୁ କହିଲେ ତମେ ଗୋଟେ କାମ କର ଇଏ ଖଜଣା ଅଛି ତାକୁ ନେଇଯାଅ ତମ ରାଜାଙ୍କୁ ଦବ କିନ୍ତୁ ଖବରଦାର ତମ ରାଜାଙ୍କୁ କହିବ ଏ କୁମ୍ଭଙ୍କୁ ସେ ସ୍ପର୍ଶ କରିବେ ନା କୁମ୍ଭକୁ ସ୍ପର୍ଶ କଲା ମାତ୍ର ସେ ଭସ୍ମ ହେଇଯିବେ ମାନେ ନେଲେ ସେ କୁମ୍ଭକୁ ଗୋଟେ ଗୋପନ ସ୍ଥାନ ସ୍ୱାମୀ କୁମ୍ଭରେ କଣ ଅଛି ହଳା ହଳ ବିଷ ଏ ବିଷକୁ ଛୁଇଁଲେ ତମେ ଭସ୍ମ ହେଇଯିବ ଗୁପ୍ତ ସ୍ଥାନରେ ଦିଗ୍ବିଜୟରେ ବାହାରି ଯାଇଛନ୍ତି ମନ୍ଦୋଦର କଣ ହେଇଛି ସେ ଯୋଉ ବିଷ ଅଛି ସେ ବିଷକୁ ଖାଇଦେବି ସ୍ୱାମୀ ତ ଫେରୁନାହାନ୍ତି ସ୍ୱାମୀ କୁଆଡେ ଗଲେ ବିଷ ଖାଇ ମୁଁ ମଧ୍ୟ ଆତ୍ମହତ୍ୟା କରିବି ଗୋଟେ ସତୀ ନାରୀର କଥା ସତୀ ନାରୀ ସ୍ୱାମୀ ବିନା ରହିପାରେନି ଅନେକ ଦିନ ହେଲା ସ୍ୱାମୀଙ୍କର କୌଣସି ଖବର ନାହିଁ ତେଣୁ ମନ କରି ଭାବିଲେ ସ୍ୱାମୀ ବୋଧେ କୁଆଡେ ଚାଲିଗଲେଣି ବା ଆସୁନାହାନ୍ତି ମୋ ଖବର ନଉନାହାନ୍ତି ତେଣୁ ମୁଁ ଆତ୍ମହତ୍ୟା କରିଦେବି ଆତ୍ମହତ୍ୟା କେମିତି କରିବେ ବିଷ କୋଉଠୁ ଆଣିବେ ଏଇଠି ବିଷ ଅଛି ତାଲା ଖୋଲା ହେଲା ବିଷ ଆସିଲା ତାକୁ ମନ୍ଦ କରି ପାନ କଲେ ହେ ସମ୍ମାନୀୟ ସଜ୍ଜନ ଯେତେବେଳେ ସେ କୁମ୍ଭରେ ଥିବା ରକ୍ତକୁ ବନ୍ଦ କରି ପାନ କରିଛନ୍ତି ପଣ୍ଡିତ ବିଷ ନୁହେଁ ସେ ମରିବା ପରିବର୍ତ୍ତେ ତାଙ୍କର ଗର୍ଭୋଦୟ ହେଲା ପଡିଗଲେ ମନ୍ଦ କରି ଏକ କରୁ ଦୁଇ ହେଇଗଲା କଣ କରି ମରିବାକୁ ଯାଉଥିଲି ପୁଣି ଗର୍ଭବତୀ ହେଲିନି ଆଚ୍ଛା ଯଦି ପୁଣି ମୋ ସ୍ୱାମୀ କେତେବେଳେ ଫେରିବେ ମୁଁ ତ ଘରେ ନାହିଁ ତୁ କେମିତି ସଂସାରରେ କଥା ଜାଣିବ ମୁଁ କାହାକୁ ମୁହଁ ଦେଖେଇ ପାରିବିନି କାହାକୁ ଦେଖେଇବି ମୋ ସ୍ୱାମୀ ତ କହିଥିଲା ଯେ ବିଷ ଥିଲା ମୁଁ ସେଇଥିପାଇଁ ଚାବି ରଖିକି ଲୁଚେଇକି ରଖିଥିଲି ସ୍ୱାମୀ ତ ନା ଦିନକୁ ପିଇ ତ ଦେଲି ହେଲେ ମରିବା ଅବସ୍ଥାରେ ମୋର କଣ ଏମିତି ହେଲା କିଛି ବୁଝିପାରୁନି ଏମିତି ସେମିତି କେମିତି ହେଲା ସଜ୍ଜନ ଏଭଳିଆ କଥା ହେଇଛି ସେ ବିଶ୍ୱାସୀ ଭାଇ ତାଙ୍କର କିଛି ସତୀ ସଚର ମାନଙ୍କୁ ସାଙ୍ଗରେ ଧରିଲା ନିଶାର୍ଦ୍ଧରେ ରାତି ଅଧରେ ସେମାନେ ସମୁଦ୍ର ପାର ହେଲେ ସେମାନେ ଆଜ୍ଞା ପ୍ରାଣାୟାମ ଜାଣନ୍ତି ପ୍ରାଣାୟାମ ସାଧନା ବେଳେ ସମୁଦ୍ର ପାର ହେଲେ ଗୋଟେ ନିର୍ଜନ ସ୍ଥାନରେ ସମୁଦ୍ର ମଧ୍ୟରେ ଥିବା ଗୋଟେ ଦ୍ୱୀପରେ କଣ କଲେ ନା ସେମାନେ ଅବତରଣ କଲେ ଅବତରଣ କରି କଣ କଲେ ତାଙ୍କ ପାଖରେ ଯୋଉ ତାନ୍ତ୍ରିକ ଔଷଧ ଥିଲା ଖାଇବାକୁ ଦିଆଗଲା ସେ ତାନ୍ତ୍ରିକ ଔଷଧକୁ ଖାଇବା ପରେ ତାଙ୍କ ଗର୍ଭ ଉଦ୍ଗାର ହେଲା ସେ ଯୋଉ ଗର୍ଭ ସେ ପାଟି ଦେଇକିରି ବାହାରିଲା ଯେତେବେଳେ ଗର୍ଭଟି ପାଟି ଦେଇକିରି ବାହାରିଲା ସେଥିରେ ଗୋଟେ ସୁନ୍ଦର କନ୍ୟା କୁଆ କୁଆ କାନ୍ଦୁଛି ଆଜ୍ଞା ଏକ ସୁନା ଲଙ୍କା ସୁବର୍ଣ୍ଣ ଲଙ୍କା ଗୋଟେ ସୁନାର ବାକ୍ସ ଆଣିଲେ ସେ ସୁନା ବାକ୍ସ ମଧ୍ୟରେ ସେ କନ୍ୟାଟିକି ଭର୍ତ୍ତି କଲେ ପୁଣି ବାକ୍ସ ଟିକେ ବନ୍ଦ କରିଦେଲେ ସେ ଜାଗାକୁ ଖୋଳି ସେ କନ୍ୟାକୁ କଲେ ଲଙ୍କା ପଣ୍ଡିତ ଏକ ଦୈବ ବଳାନ୍ବିତ ନାନ୍ୟ ବଳମ୍ ଦେବତାଙ୍କର ବିଳମ୍ବନା ଦେବ କୂଟ ତା ପରଦିନ
जनक राजा से भूमि की चाष যজ্ঞ आज्ञा मिथिला नगर जितने यज्ञ भूमि चाष होला यज्ञ भूमि कर्षण होला से जो बाक्सटा लंगल मुंडरे बाजिला देखिले सुनार बाक्स बाहला से बाक्स मध्य गोटे कन्या बाहला जनक नाम से कन्याटी को पालन कला से कन्यार नाम हला सीता काहे ना लंगल मुनर अन्य नाम हला सीता लंगल मुन बादी से कन्या जन्म हबारु तार ना हला सीता जानुर रक्तर जन्म हबारु तार ना हला जानकी जनककर नंदिनी हेथिबारु तांको ना हला जानकी मिथिला जन्म ग्रहण करथिबारु तांको ना हला मैथिली रखिलानी स्वामी स्त्री भीतर तुम्हें विच्छेद करदेल है 14 वर्ष राम गले वनवास 12 वर्ष काल अशोक वन रही सीता वर्ष पर्यंत स्वामी स्त्री दर्शन है रावण हूँ केड़े बड़ मूर्ख चिंता कर रावण मरण बोली गोटे झील को हरण कर आनला स्वामी स्त्री की विच्छेद जंत्रणा देला मुक्त संसार के अच्छी की रथ नहीं जाऊला रथ टाणुला भौणी भी नहीं जाऊला शून्य राणी है अरे यार अष्टम गर्भर संतान तते मारिब शून्य राणी गोटे आकाशवाणी से किसी मूल्य अच्छी ये शून्य राणी की श्रवण करी अग्निपुत्र मानक विनाश करू है गोटे कथा अच्छी भणजा आ जोई ये मान नारायण समान कथार अच्छी भणजा को चापुड़ाटे मारले हाथ थरी भणजा को मारी तो हाथ थरी भणजा को तू शिला कचाड़ के मारलु शिशु हत्या कलु ये कनुए दुई नुए गोटा को माइलु गोटा उधे गला अष्टम गर्भर संतान कृष्ण पुणी तांकु मारी बोली कौन कलु ना कोप पड़े मंचा पर बसिलु चिंता कलु ये मंचार कृष्ण को कौन कर ना कोप रे गळे पकई मारी केमिति कथार अछि मंचार पड़ी मामू मला भागवत कहला मंचार पड़ी मामू मला मोटे सा गए बड़ा तेरा मोटे सा गए बड़ा तेरा मोटे सा गए बड़ा तेरा तो परिचिला बोली ये परल मंद पांचे जे पांचे परल मंद ताहा मंद पांचे गोविंद गोविंद पे टोप पड़ा आइतिला गोविंद आसीबे धनुयात्रा देखिबे ऊपर पड़ी मरिबे किंतु गोविंद मालेनी के या कंस समस्त कृष्ण को देखुचंदी की सुंदर पुरुष अरे मणिमय मकल मनोहर कृष्ण पंडित गंड उदाहरण जो कृष्ण को देखिले असुंदर माने सुंदर हो जाए जो कृष्णर हाथ बाजी गले रोगी माने हुआ हो जाए कृष्ण को तो मारिबा पे समस्त देखुचंदी कृष्ण सुंदर महाकाल के देखुची ना कंस देखुची ये महाकाल मंचारू पड़ी मानु बोला मते तो दैव पंडित तृतीय मुख वाला कंस हे कथा सारा
କୁହନ୍ତୁ ଚତୁର୍ଥ ମୁଖ ହେଲା ଦୁର୍ଯ୍ୟୋଧନ ପ୍ରମାଣ ଯେ କୃଷ୍ଣ ଯାଇଥିଲେ କହିଲେ ପାଞ୍ଚ ଭାଇଙ୍କଟେ ମାତ୍ର ପାଞ୍ଚଟା ପଡା ବେଶୀ ଦରକାର ନାହିଁ। ଆମର ଲେଖିଲେ କିଏ ଅଚ୍ୟୁତାନନ୍ଦ ଭକ୍ତ ତୁମ୍ଭ କିସ କରିବ ଭକ୍ତ बोलारे था से भगता बोलारे था तो बेतेरा हसीना को होता बोलारे था ये भक्त तुमर कोन करिस तुमे भक्त भई दुक्त हई दुर्योधन पाखु जाइथिल मात्र पांचटी पड़ा मागिथिल दुर्योधन कोन कहिला ना बिना युद्धे नदे बिनु सूर्य दुर्योधन तो मूर्ख कोन मा कई अछि की ये वसुधा कोन कार की ये केही रही ना रहिबो नाही ये भवरंग भूमि तळे वसुधा कहार नुह किंतु वसुधा पे इनके जगह पे हम भीतर फाइटिंग हो कि हम भीतर युद्ध हो कि नहीं कुछ मोर छाड़ी मो जगह से कुछ मु छाड़ी मोरा मरे आनंद होछे ବାପ ପୁଅରେ ଯୁଦ୍ଧ ସ୍ତ୍ରୀ ସ୍ୱାମୀରେ ଯୁଦ୍ଧ ये सुच्ची मुनरे मुन्ने माटी दबनी दुर्योधन कहितला ये माटी कोन दुर्योधन व्यापार छनु दुर्योधन वाला गोटे मूर्ख बोलते चार मूर्ख वाले अंतर मूर्ख के अंतर मूर्ख तमे निजे साड़ी रहन मां अछि ଅଛି ନା ଅଛି बाबा अछि बाबा अछि ना जाय कि तम मां को पचार मां जाने आपण मन जाने पाप कि मां को पचारे से गोटे छुआ जन्म होबा को केते दिन समय लागी रागी ରାଜା ରୋଲ ଆଗରୁ କରିଥିଲୁ ବୋଉ ଡାକିଛି ଆଉ ମୋ ବାପା କିଏ ମୁଁ ତ ପେଟରେ କେଇ ଦିନ ରହିଲି କେଇ ଦିନ 10 ମାସ ରହିଛୁ 10 ମାସେ ରଖିଲୁ ନାଇଁ 10 ମାସେ 10 ଦିନ ରହିଲା ପରେ ବାହାରୁଛି ପଦାକୁ ସତ କହୁଛ ହଁ ସତ କହୁଛି ମୋ ଝିଅ ଛୁଇ सम्मान्य सज्जन सेठू शाड़ी बाहन आसिले लम भाई पड़गले ब्राह्मण कन्यार गोड़ तले हेले मु भूल करिछि एतर चतुर्थीटा 4 दिन हबनी ये चतुर्थीटा 5 दिन हबो चारि राति दिन स्वामी ठारू स्त्री ठारू स्वामी शिक्षा पाइबे शिक्षाटा जगत किसी जानी स्त्री से रूप गुरु रूप